ନାଇଁ ଶୁଣନ୍ତୁ, ସବୁଥର ମଧ୍ୟ ଟିକେଟ ପାଇଁ ଲମ୍ବା ଧାଡ଼ି ଚାଲେ ଏବଂ ସବୁଥର ମଧ୍ୟ ତାର ସମାଧାନ ମଧ୍ୟ ହେଇଯାଏ। ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ, ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଦେଖିକିରି ଲୋକ ବିଭିନ୍ନ ଜାଗାରେ ଥଇଥାନ କରିବାର ମଧ୍ୟ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ। ଏଇଟା ଆମେ କହିପାରିବୁନି କେବେ ସୁଦ୍ଧା ଟିକେଟ ଆସିବ, କିନ୍ତୁ ବିଜେଡ଼ିରେ ଟିକେ ଡେରି ହୁଏ ଏବଂ ମୁଁ ଭାବୁଛି ଏଥର ବୋଧେ ଆଗୁଆ ଟିକେ ହେବ ବୋଲି ଆଶା କରାଯାଉଛି। ପାର୍ଟିର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ଲଢ଼ିଲା ବେଳେ ପାର୍ଟି ପ୍ରଥମେ ଦେଖିବ କ୍ୟାଣ୍ଡିଡେଟ୍ର ଜିତିବା ପସିବିଲିଟି କ'ଣ, ତାପରେ ଅନ୍ୟାନ୍ୟ କ୍ରାଇଟେରିଆ ସବୁ ଆସିବ। ତେଣୁ ଜିତିବା ପସିବିଲିଟାକୁ ଆଗ ଦେଖିକିରି ସେ ଅନୁଯାୟୀ କ୍ୟାଣ୍ଡିଡେଟ୍ ସ୍ଥିର କରାଯିବ। ଶୁଣ, ନିର୍ବାଚନ ପାଖେଇ ଆସିଲେ ଏମିତି ହୁଏ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଏମିତି ହୁଅନ୍ତି, ଏରା କିଛି ନୂଆ କଥା ନୁହେଁ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଅତୀତରେ ମଧ୍ୟ ଆମଦାନୀ ନେତାଙ୍କୁ କରାହେଇଛି, ସବୁ କରାହେଇଛି, କିଛି ତ ଅଡ଼ୁଆ ହେଇନି, ତେଣୁ ଏଥିରେ କିଛି ଅଡ଼ୁଆ ହେବାର ନାହିଁ। ଶୁଣ, ନିର୍ବାଚନ ମଣ୍ଡଳୀ ୱାଇଜ୍ ଏଗୁଡ଼ାକ ସେ ଡିସିସନ୍ ନେବେ, କୋଉଠି ଅଦଳ ବଦଳ ହବ, କୋଉଠି ସ୍ଥିର ରହିବ, କୋଉଠି ଫିକ୍ସ ରହିବ, ଏଇଟା କହିପାରିବେନି। ପାର୍ଟିର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ, ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ। ଏଇଟା ତାଙ୍କ ଦଳୀୟ ଚିନ୍ତାଧାରା, ତାଙ୍କ ଦଳୀୟ କଥା, ଏଥିରେ ଆମର କିଛି ମୁଣ୍ଡ ଖେଳିବାର ନାହିଁ। ଏଇଟା ଆମକୁ କିଛି ଅସୁବିଧାରେ ପକେଇବ ନାହିଁ। ଆମର ପ୍ରାର୍ଥୀ ଯୋଉଠି ହେବେ ସେ ନିଶ୍ଚିତ ଭାବେ ଜିତିବେ।